नमस्कार अर्गस अपडेट को स्वागत विस्मय गुर्तपूर्ण खबर देखिए पूर्व हेडलाइंस एथर अढ़ाई घंटा बदल रे दुई घंटा हेबो मैट्रिक परीक्षा निज स्कूल रे मैट्रिक परीक्षा देबे छात्र छात्री अन्य स्कूल रो शिक्षक हेबे परीक्षा निरीक्षक कोरोना पई छात्र छात्री को सुविधा को दृष्टि रखि निष्पत्ति स्कूल कार्यक्रम रे कोरोना कटकणा को खूब प्रशिक्षण शिविर रे बीओ को खुशी करबा को मद मांस रे मातिले शिक्षक कोरापुट नारायण पाटना पीपल पदर स्कूल रो आसला अभावनीय दृश्य घटना रो दृढ़ कार्यानुष्ठान दाबी सुना व्यवसायी ठार 11 लाख टंकर सुना गहना लुट नवरंगपुर रायगढ़ थाना अंतर्गत भारसुंडी गाँव रु लुटी नेले चारि दुर्बृत्त छुरामाड़ पर लुट कर अभियोग थाना रे राति काटिले बीजेपी नेता सरकार धान उठाइबा निष्पत्ति न नेबा जाए थाना न छाड़ा को निष्पत्ति गतकाल दिन 11 थाना ओड़ी बसुंच बीजेपी नेतृवृंद कर्णाटक शिवमोगा रेलवे क्रस स्थल में डायनामाइट विस्फोरण घटन 8 जन मृत्यु बहु घर झरका काच भांगी थिबा चुना रास्ताघाट में फाट सृष्टि एवं वीडियो माध्यम रे ट्रैफिक सचेतनता सोशल मीडिया रे वायरल होछे नयागढ़ नूतन आदर्श विद्यालय रा वीडियो ट्वीट करी प्रशंसा कले केंद्र सड़क और परिवहन मंत्री देखिबा संपूर्ण खबर मैट्रिक परीक्षा देबाकु ए वर्ष छात्र छात्रि को अन्य स्कूल को जिबाकु पड़िपरे सेमाने निज स्कूल ही देबे परीक्षा एरे विधिवत भाबे घोषणा करा जाय नथिले मध्य माध्यमिक शिक्षा परिषद पक्षरु एभली सूचना दिया जायछि माध्यमिक शिक्षा परिषद पक्षरु दिया जायथिबा सूचना अनुजाय एथर मैट्रिक परीक्षार अवधि मध्य ह्रास करि दिया जायछि छात्र छात्री मानकु अढ़ाई घंटा बदल रे दुई घंटा दिया जिवो सेहीपरि छात्र छात्री माने निज स्कूल रे परीक्षा देले भी सही स्कूल शिक्षक माने परीक्षा निरीक्षक हो पारे अन्य स्कूल शिक्षक माने परीक्षा निरीक्षक भाव नियोजित हेबे कोरोना को दृष्टि रखी छात्र छात्री मानको सुविधा पाई निज स्कूल परीक्षा करने को निष्पत्ति निया जायछि अन्य स्कूल परीक्षा हेले रहिबा एवं यातायात समस्या देखा जाय पारे ए आशंका करी एपरि निष्पत्ति निया जायथिबा जणा पडछे तबे संपर्कित अधिक सूचना पाई आम सहित भुवनेश्वर फोनलाइन जोड़ना प्रतिनिधि सतरूपा अछंती सतरूपा परीक्षार प्रणाली किछि मात्रे परिवर्तन हेबार किछि सूचना दिया जायछि निहाती भाव देखो तो विस्मी गणशिक्षा विभाग पक्ष एक नुआ नियम करा जायछि बा नुआ निष्पत्ति दिया जायछि कि चलित वर्ष जो मैट्रिक परीक्षा हबो बा बोर्ड परीक्षा रे एनिकि जो रहिछि बोर्ड परीक्षा निज स्कूल रे हबो एवं निज स्कूल रे छात्र छात्री परीक्षा देबे किंतु निरीक्षक भाव रे अलग स्कूल रु शिक्षक शिक्षयत्री स्कूल को आसे किंतु छात्र छात्री निज स्कूल रे ही परीक्षा देबे एवं अढ़ाई घंटा जो परीक्षा रहिला ताकु दुई घंटा करा जाइछि तो निहाती भाव रे जो गोटे बड़ प्रश्नवाची सृष्टि होती छात्र छात्री मैंने किभ भाव में परीक्षा देते कोविड को आखि आगे रखी एभली निष्पत्ति निजाई सत कि अलग स्कूल जिते बड़े शिक्षक शिक्षयत्री आसवे किभली भाव में कोविड टेस्ट कर प्रत्येक दिन जेहेतु की गोटे स्कूल आ गोटे स्कूल को जिते आसवे प्रत्येक दिन जावा आसवा करेंगे अनेक लोक संस्पर्श में आसवे किभली भाव में सुरखुरी परीक्षा नहीं एक एक चैलेंज सृष्टि जहाँ जना पड़ी किंतु निज निज स्कूल रे परीक्षा देवे छात्र छात्री पूर्व जहाँ आम देखी छात्र छात्री मैंने बोर्ड परीक्षा जिते बड़े हुए दशम श्रेणी परीक्षा हुए गोटे स्कूल रु अंतर स्कूल को परीक्षा देवाई जाती कि चलित बर्ष यह एक कोविड को आखि आगे रखी एभली निष्पत्ति निजाई गणशिक्षा विभाग पक्ष निष्पत्ति निजाई कि परीक्षार जो अवधि अवधि को वर्तमान एक छात्र छात्री चिंतार विषय हो पारे कारण दुई घंटा परीक्षा हम दुई घंटा परीक्षा रे किभली भाव रे अन्यपटे ओएमआर जो रही मात्रा ओएमआर मात्रा जो रही मल्टीपल चॉइस जो क्वेश्चन कहुए अधिक रही तो मल्टीपल चॉइस को नहीं पूर्व छात्र छात्री भितर द्वंद्व देखा मिलता कारण छात्र छात्री मैंने चाहूंगे कि जो रही लॉन्ग क्वेश्चन कथा कहतु सरलार्थ कथा जो कहुए से भाई क्वेश्चन पड़ी जब छात्र छात्री से विषय किसी भी जानी था तो निहाती भाव में क्वेश्चन को सेमाने इलाबोरेट करके लिखी पार क्वेश्चन उत्तर को इलाबोरेट करके लिखी पारती किंतु ओएमआर रा संख्या अधिक हो जाए गोटे ओएमआर भूल हो गले सीधा सड़क भाव में गोटे मार्क कमी जाए तो नहीं छात्र छात्री मैंने टेनसन रोते कि पुणी थे जिते बड़े अंतर निज स्कूल परीक्षा देते अंतर स्कूल को जी ना प्रत्येक महल रु स्वागत कर सत कि जो शिक्षक शिक्षयत्री गोटे स्कूल रू आ स्कूल को जी ताकू किभले भाव रे मैनेज करा जिबो
ଶିକ୍ଷକଙ୍କ ସଂସ୍ପର୍ଶରେ ଆସିବେ ତାକୁ ନେଇକି ଏକ ବଡ ଚିନ୍ତାର ଦେଖାଯାଉଛି। ଯଦି ସ୍କୁଲ ମାନଙ୍କରେ ସିସିଟିଭିର କଥା ଯଦି କହିବା, ସିସିଟିଭି କୁ କେତେ ଆହୁରି କଡ଼ାକଡ଼ି କରାଯିବ ତାକୁ ନେଇ ମଧ୍ୟ ବର୍ତ୍ତମାନ ସରକାରଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇପାରେ। ତ ନିହାତି ଭାବରେ ଦେଖିବାର ବାକି ରହିଲା ଯେତେବେଳେ 100 ଦିନର ପାଠପଢା ଶେଷ କିନ୍ତୁ ସବୁ ଭିତରେ ଶତ୍ରୁପା ସବୁଠାରୁ ବଡ଼ କଥା ହେଉଛି ଛାତ୍ରଛାତ୍ରୀ ମାନଙ୍କୁ 2.5 ଘଣ୍ଟା ବଦଳରେ 2 ଘଣ୍ଟା ଦିଆଯିବ, ଅର୍ଥାତ୍ ମେଟ୍ରିକ୍ ପରୀକ୍ଷା ଦେବାକୁ ଏ ବର୍ଷ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନଥିଲେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ବହୁତ ଧନ୍ୟବାଦ ଶତ୍ରୁପା ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍କୁଲ କାର୍ଯ୍ୟକ୍ରମରେ କରୋନା କଟକଣା କୁଫୁ, ପ୍ରଶିକ୍ଷଣ ଶିବିରରେ ମଦ ମାଂସର ଆସର କୁଡ଼େଇ ଚାରିଆଡ଼େ ଚର୍ଚ୍ଚା। ସ୍କୁଲ ପ୍ରଶିକ୍ଷଣ ନାମରେ ସ୍କୁଲରେ ପରିଦର୍ଶନରେ ଆସିଥିବା ବିଓଙ୍କୁ ଖୁସି କରିବାକୁ କରାଯାଇଥିଲା ଭୋଜିର ଆୟୋଜନ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ପିପଳପଦର ସ୍କୁଲରୁ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଟକଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲ ପରିସରରେ ଭୋଜି ଭାତ କରି ମଦ ପିଇବା ପରେ ଏଣେ ତେଣେ ମଦ ବୋତଲ ପକାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କାହା ନିର୍ଦ୍ଦେଶରେ ହୋଇଥିଲା ଏପରି ଭୋଜିର ଆୟୋଜନ? ଶିକ୍ଷା ବିଭାଗରେ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଯେମିତି ଯୋଜନା କରିବା କଥା କରିଛି, ଆଉ ଯେଉଁ ଆପଣ CRCC ଅନ୍ୟ CRCC କଥା କହିଲେ, ଆମେ ସେଯାକ ସବୁ ଏମିତି ଆଲୋଚନା କରୁ। ପୁଣି ଆମର ଆଉ ଥରେ ସନ୍ଧ୍ୟାରେ ମିଟିଂ ହେବ, ଏବେ ପୁରା ଗୋଟେ ଫୁଲ୍ ପ୍ଲେଜର୍ଡ ଆଲୋଚନା ଚାଲୁଛି, ପୁରା ଫୁଲ୍ ଦମରେ ଗୋଟେ ଚାଲିଛି କାର୍ଯ୍ୟାଳୟ। ଆପଣମାନେ ଶୁଣିଥିବେ, ବାହାରେ ବି ଶୁଣିଥିବେ, ନାରାୟଣପାଟଣାରେ ମୁଁ ଏବେ ମାସେ 1.5 ମାସ ହେଲା ଆସିଛି। ତାରି ଭିତରେ ଗୋଟେ ଶିକ୍ଷା ବାତାବରଣରେ ଗୋଟେ ଅନୁକୂଳ ଚହଳ ଆସିଯାଇଛି, ଆଉ ତା ଭିତରେ ଏଇ ଯେଉଁ ଆପଣ କହୁଛନ୍ତି ଆପଣଙ୍କର ଟାଇମ୍ ଭିତରେ, ସେ ଟାଇମ୍ ଭିତରେ ସେମାନେ ମନିଟରିଂ କରୁଛନ୍ତି। ତେଣୁ ଆଉ ମୁଁ ଯେଉଁ ମୁଁ ଗଲି, ମୁଁ ମୋର କାମ ସାରିଲି, ସାରିଲା ପରେ ମୁଁ ଆସିଛି। ଆଉ ଆପଣ ଯାହା କହୁଛନ୍ତି, ଯଦି ସେ କଥା ସତ୍ୟତା କ'ଣ କେତେ ଦୂର କ'ଣ ଅଛି, ମୁଁ ମୋର ତଦନ୍ତ କରିବି। ସାର୍ ଆସିଥିଲେ ଆସିଥିଲେ ହଁ ଆସି ପଳେଇଲା ନା ସ୍କ୍ୱାଡ୍ ପାର୍ଟି ସେ ପଳେଇ ଦିନ ପୂର୍ବରୁ ଆସିଥିଲେ ପଳେଇଲେ ହଁ ଆଜ୍ଞା ହଁ ଆମେ ଗୋଟେ ଖୁସି ପାଇଁ କରୁଥିଲୁ ହଁ ଖୁସି ପାଇଁ କରୁଥିଲୁ ସାର୍ ମାନେ ଭୋଜି ତ କରୁଥିଲୁ ସାର୍ ମିଶିକି କ'ଣ ପାଇଁ ଯେତେ କାହାକୁ ମଗାଇନି ପଇସା ପାଇଁ କିଛି ମଗାଇନି ତ ଭୋଜି ହୁଏ ତ ନାହିଁ ଆମେ ଜଷ୍ଟ କରିଥିଲୁ ଯେହେତୁ ଆସିଛନ୍ତି ଜଣେ ଖାଇବା ଟାଇମ୍ ତ ଖାଇବା ସାର୍ ନା ତେବେ ସ୍କୁଲ କାର୍ଯ୍ୟକ୍ରମରେ କରୋନା କଟକଣାକୁ ଫୁ, ପ୍ରଶିକ୍ଷଣ ଶିବିରରେ ମଦ ମାଂସର ଆସରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ ସ୍କୁଲ ପ୍ରଶିକ୍ଷଣ ନାମରେ ସ୍କୁଲରେ ପରିଦର୍ଶନରେ ଆସିଥିବା ବିଓଙ୍କୁ ଖୁସି କରିବାକୁ କରାଯାଇଥିଲା ଭୋଜିର ଆୟୋଜନ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ପିପଳପଦର ସ୍କୁଲରୁ ଏହି ଘଟଣା ଦେଖିବାକୁ ମିଳିଛି, ତେବେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଟକଣାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ସ୍କୁଲ ପରିସରରେ ଭୋଜିଭାତ କରି ମଦ ପିଇବା ପରେ ଏଣେ ତେଣେ ମଦ ବୋତଲ ପକାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କାହା ନିର୍ଦ୍ଦେଶନାରେ ହୋଇଥିଲା ଏପରି ଭୋଜିର ଆୟୋଜନ? ଶିକ୍ଷା ବିଭାଗର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନସ୍ଥ ପାରୁଆ ପଞ୍ଚାୟତରେ ଲୁଟେରା ଆତଙ୍କ। ମହୁବଟା ଗ୍ରାମର ଆଶାରାମ ଗଣ୍ଡଙ୍କ ନିକଟରୁ 11 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। ଗୁନା ସାପ୍ତାହିକ ହାଟରୁ ଯାଇଥିବା ବେଳେ 4 ଜଣ ଦୁର୍ବୃତ୍ତ ଛୁରାମାଡ଼ କରି ତାଙ୍କଠାରୁ ଲୁଟି ନେଇଛନ୍ତି ସୁନା ଗହଣା। ଏନେଇ ସେ ରାଇଘର ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି। ରାଇଘର ଥାନା ଅଧିକାରୀ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ବଜାର ଯାଇଥିଲି, ସୁନା ରୂପା ବ୍ୟବସାୟ କରେ ମୁଁ।
ଆରେ ଗୁନା ବଜାର ପାଞ୍ଚଟା ଅଧେରେ ଛାଡ଼ି ପାଞ୍ଚଟା ଅଧେରେ ଗୁନା ବଜାରଠୁ ଫେରୁଥିଲି ଘରକୁ, ହେଲେ ଭାରସୁଣ୍ଡି ଆର୍ ଛତାବେଡ଼ା ମଝି ରାସ୍ତାରେ ଚାରିଜଣ ଯୁବକ ମୁଖା ପିନ୍ଧି ପଲ୍ସର୍ ଗାଡ଼ିରେ ଆସିକିନା ମୋତେ ଅଟକାଇଲେ। ଅଟକାଇକିନା ନାନା ପ୍ରକାର ଗାଳି ଗୁଳଜ କରିକିନା ସେ ଚକୁ ବାହାର କରିକିନା ମୋତେ ଚକୁରେ ମାରିବା ପାଇଁ ଇଏ କଲେ। ତାଙ୍କୁ ଇଏ ହେଉ ମୋର ପେଟରେ ଟିକେ ଚକୁରେ ବାଜିଗଲା, ହେଲେ ସେମାନେ ଦୁଇ ଲୋକ ପେଟି ମୋର ସୁନା ମୋର ରୂପା ସୁନା ବାସ ଦୁଇ ଲୋକ ଚକୁରେ କାଟିକିନା ଧରିକିନା ପଳାଇଲେ। ସେ ଲୋକକୁ ତମେ ଦେଖିଛ? ସେ ଲୋକମାନଙ୍କୁ ମୁଖା ବାନ୍ଧିଥିଲି ଦେଖିପାରିଲି ନାହିଁ। 15 କେଜି ରୂପା ଥିଲା, 30 ଗ୍ରାମ ସୁନା ଥିଲା, 11 ଲକ୍ଷ ଖଣ୍ଡେ ହେବ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ଯୋଡ଼ିନା ପ୍ରତିନିଧି ସୁମିତ ଘଣ୍ଟ। ସୁମିତ, ଯଦି କହିବା କି ଯେଉଁଭଳି ଭାବରେ ଲୁଟେରାଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି, ବର୍ତ୍ତମାନ ଏହି ଘଟଣାରେ ପୋଲିସ କାହାକୁ ଧରିବାର ସକ୍ଷମ ହେଲାଣି କି? ବିସ୍ମି, ପ୍ରକୃତରେ ଘଟଣା ବିଷୟରେ ଯଦି ଆମେ କହିବା, ଗତକାଲି ସନ୍ଧ୍ୟା ସମୟରେ ସେ ଗୋଟେ ହାଟକୁ ଯାଇଥିଲେ। ଗନା ହାଟକୁ ଯାଇ ଘରକୁ ଫେରୁଥିବା ସମୟରେ ଯୋଉ ରହିଥିଲା ଗୋଟିଏ ରାସ୍ତା କଡ଼ରେ ତାଙ୍କୁ ଚାରିଜଣ ଦୁର୍ବୃତ୍ତ 2ଟି ମୋଟରସାଇକେଲ ଆସି ସେମାନଙ୍କୁ ଯୋଉ ବ୍ୟବସାୟୀ ଜଣକୁ ଅଟକାଇଥିଲେ ଏବଂ ଛୁରାମାଡ଼ କରିଥିଲେ। ଛୁରାମାଡ଼ କରି ପାଖାପାଖି 11 ଲକ୍ଷ ଟଙ୍କାର ସୁନା ଗହଣା ଯାହା ଲୁଟି ନେଇକି ପଳେଇଥିଲେ, ଫେରାର ହେଇଯାଇଥିଲେ। ତାପରେ ଯାଇକି ବ୍ୟବସାୟୀ ଜଣକ ଯୋଉ ରହିଥିଲା ରାଇଘର ଥାନାରେ ଏକ ଏତଲା ଦେଇଛନ୍ତି। ବର୍ତ୍ତମାନ ଯାହା ଆମେ ଥାନା ଅଧିକାରୀଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ, ସେ ଯାହା କହୁଥିଲେ ଆମେ ଅଧିକ ତଦନ୍ତ ଆରମ୍ଭ କରିଦେଇଛୁ, ଜୋରସୋରରେ ତଦନ୍ତ ଆରମ୍ଭ କରିଦେଉଛୁ। ନିହାତି ଭାବରେ ଆମ ଅଞ୍ଚଳରେ ଏଇ ଗୋଟିଏରୁ 2 ମାସ ଭିତରେ 3-4ଟା ଘଟଣା ଘଟିଗଲାଣି। ଏଇଭଳିଆ ଯୋଉ ଦୁର୍ବୃତ୍ତମାନେ କାଣ୍ଡ କରୁଛନ୍ତି, ବର୍ତ୍ତମାନ ସମସ୍ତେ ଏଇଭଳିଆ ଗୋଟେ ପ୍ରକାର ଜିଲ୍ଲାବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। କେତେବେଳେ ବ୍ୟବସାୟୀଙ୍କୁ ଆକ୍ରମଣ ହଉଛି ତ କେତେବେଳେ ସାଧାରଣ ଜନତାକୁ ଆକ୍ରମଣ ହଉଛି। ଏଇ ପୁରାପୁରି ଭାବରେ ଜିଲ୍ଲାବାସୀ ପୁରାପୁରି ଭାବରେ ଗୋଟେ ପ୍ରକାର ଭୟଭୀତ ହେଇକି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ କିଛି ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହେଉଛି, କିଛି ଜାଗାରେ ପୋଲିସ ମଧ୍ୟ ଫେଲ୍ ମାରୁଛି। ତାକୁ ନେଇ ସମସ୍ତଙ୍କର ମହଲରେ ଗୋଟେ ପ୍ରକାର ପୋଲିସକୁ ମଧ୍ୟ ଗୋଟେ ପ୍ରକାର ନିନ୍ଦା ମଧ୍ୟ କରାଯାଉଛି। ବିଭିନ୍ନ ମହଲରେ ଦେଖାଯାଉଛି ପୋଲିସର ହାତ ମଧ୍ୟ ଖାଲି ରହୁଛି ଘଟଣାରେ। ନିହାତି ଭାବରେ ବହୁତ ଧନ୍ୟବାଦ ସୁମିତ ଆପଣ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କ ଚାଷୀ ମରଣ ନୀତି ଓ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିସାରିଛି ବିଜେପି। ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ବିଜେପିର ବରିଷ୍ଠ ନେତୃବୃନ୍ଦ ଥାନାରୁ ଉଠିବେ ନାହିଁ ବୋଲି ଗତକାଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏହାପରେ ସମ୍ବଲପୁର ଟାଉନ ଥାନା ପରିସରରେ ସାରା ରାତି ଉଜାଗର ରହି ପ୍ରତିବାଦ କରିଛନ୍ତି ବିଜେପିର ତୁଙ୍ଗ ନେତା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଅନେକ ନେତା ଓ କର୍ମୀ ସମ୍ବଲପୁର ଟାଉନ ଥାନା ପରିସରରେ ଶୀତ କାକରରେ ବସି ରହିଥିଲେ। ଚାଷୀ ସାମ୍ନା କରୁଥିବା ମଣ୍ଡି ସମସ୍ୟା, ଟୋକନ ଅବ୍ୟବସ୍ଥା, ଧାନ କିଣାରେ କଟନୀ ଛଟନୀ, ବଳକା ଧାନ ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ପ୍ରତିବାଦ ଜାରି ରହିଛି। ଭାରତୀୟ ଜନତା ପାର୍ଟିରୁ କୃଷକ ଅଧିକାର ରାଲିର ଆୟୋଜନ ହୋଇଥିଲା। ପଶ୍ଚିମ ଓଡ଼ିଶାରେ ସବୁ ମଣ୍ଡିରେ ଧାନ ପଡ଼ିଛି, ଧାନ ଉଠୁନି, ଟୋକନ ଚାଷୀମାନେ ପାଇଛନ୍ତି, ଟୋକନ ଲେଫ୍ଟ ସେବାକୁ ବସିଲାଣି। ତାର ପ୍ରତିବାଦରେ ଯେତେବେଳେ ଆନ୍ଦୋଳନ ହେଲା, ପୋଲିସ ଗିରଫଦାରୀ କଲା ଏବଂ ଆପଣ ଦେଖିଛନ୍ତି ବିରୋଧୀ ଦଳର ନେତା, 4-4 ଜଣ ସାଂସଦ, 6-6 ଜଣ ବିଧାୟକ ସମସ୍ତେ ଗତକାଲିଠୁ ଥାନାରେ ଅଛୁ। କିନ୍ତୁ ସାମାନ୍ୟତମ ଏ ସରକାରର ଅଧିକାରୀମାନଙ୍କର ଜ୍ଞାନ ନାହିଁ। ନା RDC ଆସିକି ଏଠି ଭେଟ ପଡ଼ିଲେ, ନା କଲେକ୍ଟର ଆସିକି, ନା SP ଆସିକି ଭେଟ ପଡ଼ିଲେ, କିମ୍ବା ସରକାରଙ୍କ ପ୍ରତିନିଧି ହିସାବରେ ଆସିକି ଯେ ଆମେ ସରକାର ବ୍ୟବସ୍ଥା କରୁଛି ଆପଣମାନେ ଥାନାରୁ ଉଠିଯାଆନ୍ତୁ, କେହି ଜଣେ ଅଧିକାରୀ ସାମାନ୍ୟତମ କଥା ମଧ୍ୟ କଲେନି, ଆଲୋଚନା କଲେନି। ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯେତେ ଦିନ ପର୍ଯ୍ୟନ୍ତ ମଣ୍ଡିରେ ଧାନ ପଡ଼ିଥିବ ଏଠି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳ ଥାନାରେ ବସିବେ, ଏବଂ ଧାନ ଉଠିବ ଏଠି ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ଥାନାରୁ ଉଠିବେ। ଗତକାଲି ଭାରତୀୟ ଜନତା ପାର୍ଟିରୁ ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଯୋଡ଼ିନା ପ୍ରତିନିଧି ମଳୟ ଭୋଇ ଅଛନ୍ତି। ମଳୟ, ଆମେ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନ୍ରେ ମଧ୍ୟ ଦେଖିଥିଲେ ଯେଉଁଭଳି ଭାବରେ ଯାହା ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ଘଟଣା ହେଉଛି ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣା ଦିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀଙ୍କ ଅଧିକାରୀ ଆସି ସେହି ସ୍ଥାନରେ ପହଞ୍ଚିଲେଣି କି, ଏଭଳି କିଛି ଅପଡେଟ୍ ରହୁଛି କି? 12 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଲାଣି
ସମସ୍ତ ବିଜେପି ସାଂସଦ ଅନେକ ସାଂସଦ ଓ ଅନେକ ବିଧାୟକ ମଧ୍ୟ ବର୍ତ୍ତମାନ ସମୟରେ ଆଉ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ରାଜ୍ୟସଭାପତି ସମୀର ମହାନ୍ତି ଇଏ ସମସ୍ତେ ବର୍ତ୍ତମାନ ସମୟରେ ଟାଉନ୍ ଥାନାରେ ଗତକାଲି ଦିନ 2 ପରରୁ ଟାଉନ୍ ଥାନା ଭିତରେ ଅଛନ୍ତି। ये जो आंदोलन थिला गतकाली जो चासिंग समस्या नहीं कि मंडी समस्या नहीं जो आंदोलन करते ये आंदोलन के नहीं कि इतने सरकार घेरले सरकार को पक्षरो कौन से प्रकार प्रतिक्रिया मिली पाला ना वर्तमान पर्यंत कौन से प्रकार आलोचना मध्ये पाला नहीं ताकु नहीं कि केवल ये जो चासिंग समस्या रही चासिंग समस्या को केवल समाधान करा जीव ताकु नहीं कि वर्तमान समय रे ये आंदोलन होची और वर्तमान समय रे मध्ये एमानको जीत रहउची जे पर्यंत चासिंग धान न उठिबो से पर्यंत वर्तमान समय रे एमाने थाना भितरो बाहरी नहीं बोले गोटे प्रकार चेतावनी देखते अंपटे जानते हैं ये गत काली जो आंदोलन होता पखापाखि 40,000 ऊर्ध चाषी सम्बलपुर एकजुट होते एक साधारण सभा होता जो थी कि पश्चिम ओडिशार 5 संसदीय क्षेत्र सांसद सामिल होते 37 विधानसभा क्षेत्र विधायक पूर्वतन विधायक एमती कि अनेक बीजेपी कर्मी नेतृमंडली और चाषी सामिल होते कि निश्चित प्रकार देखा एत बड़ आंदोलन करागला जो चाषी समस्या रही तथापि कौन से प्रकार निष्क्रिय बाहरी पार्लानी बर्तमान जानते हैं गत का जिते बेले एडीसीपी घेरावला परवर्त समय पुलिस जो मैंने आंदोलनकारी को उठाई ना टाउन थाना रखी किंतु आपड़ जानते हैं आंदोलनकारी जिते बेले आंदोलन कर घंटा पर छाड़े किंतु बर्तमान पखापाखि 12 घंटा उर्ध समय हो सारे कौन सी प्रकार निष्क्रिय तो बाहरी पाए ये सीधा साल प्रतिक्रिया जो देखु ये आंदोलन जो अच्छी तो निश्चित पक्ष अनेक घंटा बीती गला सीधा साल सीधा साल प्रतिक्रिया रखा अच्छा विरोधी दल नेता प्रदीप्त नायक आज्ञा कौन कहे अनेक घंटा गलानी आपड़ भितर थी अनेक विधायक अच्छे कौन निष्क्रिय बाहरी पाए नहीं नहीं आम गत काली अरेस्ट हेलु आम सागर किए आलोचना करने को आसब कि ना गणतंत्र व्यवस्था कौन हुए जदि अरेस्ट कला आम जब कौन जगह आईन विशृंखला विपर्यस्त करूँ आम जरिए कौन जगह विशृंखला होती कौ कौ दफार आमको अरेस्ट करने क्या करके पठेबे ना फरवर्ड करार किए मना कर कहीं सरकार निष्पत्ति नवर विलंब कर धान जो मंडी में रही आम लोकर न्यायाधिकार लड़े लड़ु तार सरकार आलोचना करने आसबे ना ये किए आरडीसी कलेक्टर आसर मानहानि होती मंत्री आस आलोचना कले इज्जत जीव पश्चिम ओडिशार 11 गोटी जिलार चाषीर धान मंडी में पड़ी रही केन्द्र सरकार एपटे लक्षे क्विंटल मेट्रिक टन धान किणवाक निर्देश देखते पैसा दे 13,000 कोटी टंका नवीन बाबू कहीं 70,000 मेट्रिक टन धान किणे बोली निष्पत्ति ने आधार ने पैसा तो पड़ी अच्छी से सुध बाहर करजे बापा ना विजु ग्राम ज्योति विजु पक्का घर कर योजना कहीं कर धान उठेबार कथा कहतु ना फरवर्ड करार कथा कहतु सरकार कौन करवा कथा से विचार करू कहू आम 5 जन आम 8 जन विधायक 6 जन 2 जन बाहर जो आम 6 जन विधायक अच्छु 3 जन एमपी थे आम समस्ते भितर अच्छे सरकार निश्चय आलोचना करेंगे धान उठेबे धान न उठेबा पर्यंत आम कहारिकु छाड़बार ना आम राजनीति करार आम कौन उद्देश्य नुहे गरीब धान चाषी धान उठेबार आम परम धान न उठ से पर्यटन एम आंदोलन जारी रहा जहाँ कहते अनेक विधायक अनेक सांसद वर्तमान समय भितर रही जहाँ सूचना देते जे जो चाषी को जो हक रही चाषी को हक को लेकिन वर्तमान समय बीजेपी लड़े करषी को किभली न्याय देव चाषी का धान किभ उठ सरकार के पास जनाई सरकार तथा कौन प्रकार प्रश्न उत्तर दौना आपड़ जानते अनेक घंटा गला पाखापाखि गत काली सन्धार अनेक बर्तमान आज दिन 11 पाखापाखला बर्तमान पर्यंत कौन प्रशासनिक अधिकारी सहित आसिक आलोचना कले ना सीधा साल किसी प्रतिक्रिया रखा आज्ञा देखु ये गोटे चाषी आप लड़े करते कि लड़े को अधा बाटर बंद करागला आनसी प्रकार आप कथा शुणा जाए देखो अत्यंत दुर्भाग्य विषय जे राज्य सरकार चाषी मान प्रति टिके हेले संवेदना नहीं आउ खाली तुथा डिंडी पिटुंट चाषी मैंने आमर नेता मैंने का सकाल ठारू बसी रही थाना रे जोने हेले अधिकारी आसिक स्वजनमूलक साक्षात करी सांत्वना देवा कथा से भी दे पार ना पूरा ये मुहूर्त मतरे बीजेडी सरकार राज्य छाड़ी देवा कथा नवीन पटनायक इस्तफा देवा कथा आमर पूरा दाबी रही नवीन पटनायक इस्तफा दिव।
ନିଶ୍ଚିତ ପକ୍ଷେ ଦେଖୁଥିଲେ ବିଜେପି କର୍ମୀଙ୍କ ପ୍ରତୀକ ରଖୁଥିଲା, ବିରୋଧୀ ଦଳ ନେତା ପ୍ରଦୀପ ନାୟକ ପ୍ରତୀକ ରଖୁଥିଲା, ସମସ୍ତେ ଗୋଟିଏ ଦାବି କରିଛନ୍ତି ଯେ ବର୍ତ୍ତମାନ ସମୟରେ ଯେ ଚାଷୀଙ୍କ ଧାନ ଉଠୁ ତ ନିଶ୍ଚିତ ପକ୍ଷେ ଆନ୍ଦୋଳନ ଓହରିବେ। ସିଧାସଳଖ ପୂର୍ବତନ ବିଧାୟକ ରବି ନାୟକ ମଧ୍ୟ ପ୍ରତୀକ ରଖିବେ। ଆଜ୍ଞା ଦେଖୁଛୁ ଗତକାଲିଠୁ ଆପଣ ଅଛନ୍ତି ଭିତରେ, ଅଛନ୍ତି ଥାନା ଭିତରେ, ଆପଣ କଥା କେହି ଶୁଣୁନାହାନ୍ତି ନା କୌଣସି ଅଧିକାରୀ ମଧ୍ୟ ଆସିକି ଆପଣଙ୍କ ସହ ଆଲୋଚନା କଲେନି, ଇଏ କେମିତି ହେଉଛି ଏକ୍ଚୁଆଲି କେମିତି ଚାଲିଛି? ଓଡ଼ିଶା ପ୍ରଦେଶରେ କେମିତି ଶାସନ ଚାଲିଛି ଏ ହେଉଛି ଦୁର୍ଭାଗ୍ୟର ବିଷୟ। ଆଜି ଯେଉଁ ସମସ୍ୟା ଅଛି ଚାଷୀଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ସ୍ୱର ଉତ୍ତୋଳନ କରୁଛି, କ'ଣ ଅଛି ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟିର, କ'ଣ ପରିସ୍ଥିତି ଅଛି ଚାଷୀ ସମସ୍ୟାର, ମଣ୍ଡିର ଅବସ୍ଥା କ'ଣ ଅଛି, ଏ ବିଷୟ ଦେଖିବା କଥା। ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ମାନେ ସବୁଠାରୁ ଦୁର୍ଭାଗ୍ୟର ବିଷୟ କାଲି RDC କଥାବାର୍ତ୍ତା ଲାଗିଲେ ଫୁଡ଼ ସପ୍ଲାଏ କଞ୍ଜୁମର କମିଶନରଙ୍କ ସହିତ, କୋଅପରେଟିଭ ବିଭାଗର କମିଶନରଙ୍କ ସହିତ ନେଇ ମୁଁ ଉତ୍ତର ଦେବି। ବର୍ତ୍ତମାନ ସୁଦ୍ଧା ଉତ୍ତର ଆସିନାହିଁ, ଆମକୁ ବର୍ତ୍ତମାନ ସୁଦ୍ଧା ଡିଟେନ୍ ରଖାଯାଇଛି, ଆମକୁ ଫରୱାର୍ଡ଼ କରନ୍ତୁ। ଆମେ ତ ମନା କରୁନାହିଁ, ତୁମେ ଫରୱାର୍ଡ଼ କର, ଆମେ କୋର୍ଟରୁ ବେଲ୍ରେ ଯିବୁ, କାହିଁକି ସେମାନେ କରୁନାହାନ୍ତି, କ'ଣ ପାଇଁ ଡିଟେନ୍ କରି ରଖୁଛନ୍ତି? ମାନେ ସରକାରଙ୍କର ଚାଷୀମାନଙ୍କ ପ୍ରତି କେତେ ଦରଦ ଅଛି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ କାହିଁକି ଧାନ ଉଠୁନାହିଁ, ଧାନ ଉଠାଇବା ପାଇଁ କାହିଁକି ବ୍ୟବସ୍ଥା କରୁନାହାନ୍ତି, ଧାନ ଉଠିବାରେ ବିଳମ୍ବ କାହିଁକି? ଆମେ ଆମେ ଏଠି ଡିଟେନ୍ ହେବୁ, କିନ୍ତୁ ଧାନ ଉଠୁ, ଆମର ମାଗ ଅଛି ଧାନ ଉଠୁ, ଆମେ ଉଠିବୁ, କଥାବାର୍ତ୍ତା ହେବୁ, କ'ଣ ହେବ ସରକାର କେହି ଶୁଣୁନାହାନ୍ତି। ମାନେ ବିଚିତ୍ର ସରକାର ଅଛି, ଏ ସରକାର ଆଜି ଗଣତନ୍ତ୍ରର ଦୁହାଇ ଦେଉଛି କିନ୍ତୁ ଗଣତନ୍ତ୍ରର କୌଣସି କାମ କରୁନାହିଁ। ଏ ପ୍ରକାର ପରିସ୍ଥିତିରେ ନବୀନ ବାବୁ କାହିଁକି ଶୋଇଛନ୍ତି, କାହିଁକି ଷ୍ଟେଟମେଣ୍ଟ ରଖୁନାହାନ୍ତି? ଯଦି ଚାଷୀମାନଙ୍କ ପ୍ରତି ଏତେ ଦରଦ ଅଛି, କାଲିଆ ଯୋଜନା କଲି, ବହୁତ ବାହାବା ନେଲେ, ଆଜି ପରିସ୍ଥିତି ଧାନ କିଣାରେ କାହିଁକି ଏତେ ଅବ୍ୟବସ୍ଥା ହେଇଛି, ମଣ୍ଡିରେ କାହିଁକି ଧାନ ପଡ଼ି ରହିଛି, କାହିଁକି ଟୋକନ ଆସୁନି, କାହିଁକି ଟାର୍ଗେଟ୍ ପହଞ୍ଚି ପାରୁନାହିଁ? ଏ ପ୍ରକାର ଯେଉଁ ଅବ୍ୟବସ୍ଥା ସିଷ୍ଟମ୍ ଅଛି, ଏ ସିଷ୍ଟମ୍କୁ ନେଇକିନା ସମସ୍ତେ ଅତିଷ୍ଠ ଅଛନ୍ତି। ସବୁଥିରେ ଦୁର୍ଭାଗ୍ୟର ବିଷୟ ଅଛି ଯେ ଏ ସରକାର ଆଜି ଗଣତନ୍ତ୍ରକୁ ବି ପ୍ରତ୍ୟାଖ୍ୟାନ କରୁଛି। ଏ ସରକାରଙ୍କର ନୈତିକତା ନାହିଁ ଯେ ଚାଷୀମାନଙ୍କର ସମସ୍ୟା, ଲୋକଙ୍କର ସମସ୍ୟା, ଲ ଆଇନ୍ର ପରିସ୍ଥିତି ଏବଂ ଗୋଟେ ଅପୋଜିସନ୍, ସମସ୍ତେ ରାଜ୍ୟ ସଭାପତି ରହିଲେ, ଅପୋଜିସନ୍ ଲିଡ଼ର ରହିଲେ, ଦୁଇ ଦୁଇ ଜଣ MP ରହିଲେ, ଛଅ ସାତ ଜଣ ବିଧାୟକ ଅଛନ୍ତି, ସମସ୍ତ ନେତୃବୃନ୍ଦ ଅଛନ୍ତି, ତଥାପି ଏ ସରକାରଙ୍କର କୌଣସି ପ୍ରକାର ଆଖିକୁ ଆସୁନାହିଁ କ'ଣ ପରିସ୍ଥିତି ଅଛି ବୋଲିକିନା। ମୁଁ ଏ ବିଷୟ ବିଗତ ଆଗରୁ କହିଥିଲି ଯେ CSO କଲେକ୍ଟର ସହିତ କଥାବାର୍ତ୍ତା ଲାଗିପାରୁନାହିଁ, କଲେକ୍ଟର ଜଣାଇ ପାରୁନାହିଁ କମିଶନରକୁ, କମିଶନର କଥାବାର୍ତ୍ତା ଲାଗୁନାହାନ୍ତି ସରକାରଙ୍କ ସାଙ୍ଗରେ। ମାନେ କେମିତି ଚାଲିଛି ବ୍ୟବସ୍ଥା, କେଉଁ ପ୍ରକାର ଭାବରେ ଧାନ ଉଠିବ, ଏ ସବୁଠାରୁ ବହୁତ ବଡ଼ ଚିନ୍ତାର ବିଷୟ ଅଛି। ମୁଁ କହିବା ପାଇଁ ଚାହେଁ, ଯଦି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିନଥାନ୍ତା ତାହେଲେ ମଣ୍ଡିରେ ଧାନ ପଡ଼ି ସେଇଠି ହିଁ କହି ଯାଇଥାନ୍ତା। ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ସମଗ୍ର ପଶ୍ଚିମ ଓଡ଼ିଶାରେ ଦେଖାଯାଇଛି। ଯାହା ଦେଖୁଥିଲା ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଯେ ବର୍ତ୍ତମାନ ସମୟରେ ଧାନ ପଡ଼ିଛି କିନ୍ତୁ ସରକାର ଶୁଣୁନାହାନ୍ତି, ଆନ୍ଦୋଳନ ମଧ୍ୟ କରାଗଲା, ତଥାପି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରଶାସନ ପକ୍ଷରୁ ମିଳିପାରିଲା ନା, ସରକାର ମଧ୍ୟ ଉତ୍ତର ଦେଲେନି। ପାଖାପାଖି ଅନେକ ଘଣ୍ଟା ହେଇଗଲାଣି, ଅନେକ ବିଧାୟକ, ଅନେକ ସାଂସଦ ମଧ୍ୟ ଟାଉନ୍ ଥାନା ଭିତରେ ବର୍ତ୍ତମାନ ସମୟରେ ଅଛନ୍ତି, ତଥାପି କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ନା RDCଙ୍କ କେହି ଆସିକି ତାଙ୍କ ସହ ଆଲୋଚନା କଲେନି, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଜବାବ ମାଗୁଛନ୍ତି। ଯେଉଁ ସମୟ ପର୍ଯ୍ୟନ୍ତ ଚାଷୀଙ୍କ ଧାନ ନ ଉଠିବ ମଣ୍ଡିରୁ, ସେ ସମୟ ପର୍ଯ୍ୟନ୍ତ ଏମାନେ, ଏ ଯେଉଁ ବିରୋଧୀ ଦଳ ବା ଭାରତୀୟ ଜନତା ପାର୍ଟି ଟାଉନ୍ ଥାନାରେ ଉଠିବେନି, ତାଙ୍କର ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଦାବି ହେଉଛି ଓ ଏମାନେ କହୁଛନ୍ତି ଯେ ଇଏ ତ ବର୍ତ୍ତମାନ ଟ୍ରେଲର ଦେଖାଯାଉଛି, ଆଗାମୀ ସମୟରେ ଆଉ ବି ବଡ଼ ଧରଣର ବା ଭୟଙ୍କର ଆନ୍ଦୋଳନ ହୋଇପାରେ ବୋଲି ମଧ୍ୟ କହୁଛନ୍ତି। ନିହାତରେ ମଳୟ, ସବୁଠାରୁ ବଡ଼ କଥା ହେଉଛି ଚାଷୀ ଏବଂ ଚାଷୀଙ୍କ ସମସ୍ୟା ରାଜ୍ୟରେ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇ ରହିଛି, କିନ୍ତୁ ଏଠାରେ ଏବଂ ଏ ନେଇ ପ୍ରଶାସନର ନିଘା ନାହିଁ, ତାହାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ମଳୟ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ରାଜ୍ୟ, ଦେଶ, ଦୁନିଆର ତମାମ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।